ତୁମ ଦିଦିଙ୍କ ନାମ କ'ଣ? ସତବିନୀ ଦାସ। ତୁମ ରାଷ୍ଟ୍ରପତିଙ୍କ ନାମ କ'ଣ? ରାମନାଥ କୋବି। ତୁମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ନରେନ୍ଦ୍ର ମୋଦି। ତୁମ ରାଜ୍ୟପାଳଙ୍କ ନାମ କ'ଣ? ଗଣେଶ ଲାଲ। ତୁମ ଜିଲ୍ଲାପାଳଙ୍କ ନାମ କ'ଣ? ପବନ ଚନ୍ଦ୍ର ଚୟନୀ। ତୁମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ନବୀନ ପଟ୍ଟନାୟକ। ତୁମ ତହସିଲଦାରଙ୍କ ନାମ କ'ଣ? ଦେବନାଥ ମହାନ୍ତ। ତୁମ ଅତିରିକ୍ତ ତହସିଲଦାରଙ୍କ ନାମ କ'ଣ? ଚନ୍ଦ୍ର ରାଉତ। ତୁମ ବିଡିଓଙ୍କ ନାମ କ'ଣ? ଉକଳ କେଶରି ଆଚାର୍ଯ୍ୟ। ସରପଞ୍ଚଙ୍କର ନାମ କ'ଣ? ସରପଞ୍ଚଙ୍କର ଲକ୍ଷ୍ମୀପ୍ରିୟା ସେଠୀ। ତୁମ ମାଣିଆବନ୍ଧ ଫାଣ୍ଡି ଅଫିସର ନାମ କ'ଣ? ପ୍ରଭାକର ରାଉତ। ତୁମ ବଡ଼ମ୍ବା ଥାନା ଅଧିକାରୀଙ୍କ ନାମ କ'ଣ? ବଡ଼ମ୍ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟ ହାକିମଙ୍କର ନାମ କ'ଣ? ଶ୍ରୀକାନ୍ତ ପାଢି। ତୁମ ରାଜ୍ୟ? ଓଡ଼ିଶା। ଦେଶ? ଭାରତ। ଜିଲ୍ଲା? କଟକ। ସବ୍ ଡିଭିଜନ? ଆଠଗଡ଼। ତହସିଲ? ବଡ଼ମ୍ବା। ବ୍ଲକ? ବଡ଼ମ୍ବା। ପଞ୍ଚାୟତ? ମୌଲିଆ। ଗ୍ରାମ? ମୌଲିଆ। ପୋଷ୍ଟ? ମୌଲିଆ। ଭାରତର ରାଜଧାନୀ?